ଦର୍ଶକ ବନ୍ଧୁ, ଦୀର୍ଘ 8 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟକୁ ଫେରାଇ ଆଣିଗଲା। ଏହା ସହ 29 ବର୍ଷ ପରେ ପ୍ରଥମ ଥର ପାକିସ୍ତାନରେ ଏକ ଆଇସିସି ଇଭେଣ୍ଟ ପ୍ରସ୍ତୁତ ମଧ୍ୟ କରାଗଲା। ତଥାପି ଆୟୋଜକ ଦଳ ଭାବରେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିବା ପ୍ରଥମ ଦେଶ ହୋଇଥିଲା। ତେବେ ଚାଲନ୍ତୁ ନଜର ପକାଇବା, ଚାମ୍ପିୟନ୍ସ ଟ୍ରଫିରେ ବିଜେତା ହୋଇଥିବା ଦଳକୁ କେତେ କୋଟି ଟଙ୍କାର ପୁରସ୍କାର ମିଳିବ। ସୂଚନା ଅନୁସାରେ, ଚାମ୍ପିୟନ୍ସ ଟ୍ରଫି 2025ରେ ବିଜେତା ଦଳକୁ 2.24 ମିଲିୟନ ଆମେରିକା ଡଲାର ମିଳିବ, ଅର୍ଥାତ୍ ଭାରତୀୟ ମୁଦ୍ରା ହିସାବରେ ପ୍ରାୟ 19 କୋଟି 50 ଲକ୍ଷ ଟଙ୍କା। ଏହା ସହ ବିଜେତା ଦଳକୁ ଏକ ଚମତ୍କାର ଟ୍ରଫି ମଧ୍ୟ ପ୍ରଦାନ କରାଯିବ। ସେହିପରି ରନର୍ସ ଅପ୍ ହୋଇଥିବା ଦଳକୁ ଭାରତୀୟ ମୁଦ୍ରା ହିସାବରେ ପ୍ରାୟ 9 କୋଟି 75 ଲକ୍ଷ ଟଙ୍କା ମିଳିବ। ଅନ୍ୟପକ୍ଷରେ ସେମିଫାଇନାଲରେ ପହଞ୍ଚିଥିବା ଦଳକୁ ମଧ୍ୟ ଏକ ପୁରସ୍କାର ରାଶି ମିଳିବ। ସେମିଫାଇନାଲରେ ପରାଜିତ ହୋଇଥିବା ଉଭୟ ଦଳକୁ ପ୍ରାୟ 5 କୋଟି 85 ଲକ୍ଷ ଟଙ୍କା ମିଳିବ। ଏହା ସହ ପଞ୍ଚମ ଓ ଷଷ୍ଠ ସ୍ଥାନରେ ରହିଥିବା ଦଳକୁ 3 କୋଟି ଓ ସପ୍ତମ ଓ ଅଷ୍ଟମ ସ୍ଥାନରେ ରହିଥିବା ଦଳକୁ 1 କୋଟି 20 ଲକ୍ଷ ଟଙ୍କା ମିଳିବ ବୋଲି ଆଇସିସି ଘୋଷଣା କରିଛି। ଏହା ସହ ପ୍ରତ୍ୟେକ ମ୍ୟାଚ୍ରେ ବିଜୟୀ ଦଳକୁ ପ୍ରାୟ 29 ଲକ୍ଷ 50 ହଜାର ଟଙ୍କା ମିଳିଯିବ ବୋଲି ଆଇସିସି ସୂଚନା ମଧ୍ୟ ଦେଇଛି।